ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ କ'ଣ କରିବି ବୋଲି ଭାବିଲି, ତ ଆପଣମାନଙ୍କ ପାଇଁ ନୂଆ ପ୍ରସ୍ତୁତିଟି ଆରମ୍ଭ କରିଦେଲି। ତ ପ୍ରଥମେ ଆମେ ସୁଜନା ଶାଗକୁ ଭଲ ଭାବରେ ତୋଳି ନେବା, ତାପରେ ତାକୁ ଚୁନ ଚୁନ କରିକି କାଟିଦେବା। କାଟି ସାରିଲା ପରେ ତାକୁ ଭଲ ଭାବରେ ଆମେ ଧୋଇ ନେବା। ଧୋଇ ସାରିଲା ପରେ ଅଳ୍ପ କିଛି ପିଆଜ, ଅଳ୍ପ କିଛି ସିଝା ଆଳୁ ଆଉ ଅଳ୍ପ କିଛି ବେସନ ଆଡ଼୍ କରିବା। ତା ସହ ସ୍ୱାଦ ପାଇଁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତ ଏବେ ତାକୁ ପାଣି ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଛୋଟ ଛୋଟ ସାଇଜ୍ କରିକି ଆମେ ତାକୁ ଏବେ ଛାଣିଦେବା। ତ ଏବେ ଆମର ପ୍ରସ୍ତୁତି ହେଇଗଲା ସୁଜନା ଶାଗ ବଡ଼ା। ତ ଘରେ ଏମିତି ବନେଇକି ଖାଆନ୍ତୁ।